ସତ୍ୟବାଦୀ ବକୁଳବନ ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ଲୋକସେବକ ମଣ୍ଡଳକୁ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଞ୍ଜାବ କେଶରୀ ଲାଲ ରାଜପତ ରାୟଙ୍କ ବଳିଦାନ ଦିବସରେ ଲୋକସଭା ମଣ୍ଡଳ ପକ୍ଷରୁ ନୂଆଦିଲ୍ଲୀ ଲାଜପଥ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ ଏହି ଅବସରରେ ସେ କହିଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ ଶିକ୍ଷା ମାଧ୍ୟମରେ ସ୍ୱରାଜ ଓ ସ୍ୱାବଲମ୍ବୀର ଚେତନା ଜାଗ୍ରତ କରିବା ପାଇଁ ଉଣେଇଶହ ନଅ ମସିହାରେ ସତ୍ୟବାଦୀ ବକୁଳବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ କିନ୍ତୁ ଏବେ ସେହି ବିଦ୍ୟାଳୟ ଜରାଜୀର୍ଣ୍ଣ ଅବସ୍ଥାରେ ଏହାକୁ ସାମାଜିକ ଦାୟିତ୍ୱ ଭାବେ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏକବିଂଶ ଶତାବ୍ଦୀର ନୂଆ ବିକଶିତ ଭାରତ ନିର୍ମାଣ କରିବା ପାଇଁ ସମାଜକୁ ସତ୍ୟବାଦୀ ବନବିଦ୍ୟାଳୟ ଚଲାଇବା ପାଇଁ ହେବ ଯେଉଁ ମୂଲ୍ୟବୋଧ ଉଦ୍ଦେଶ୍ୟରେ ବକୁଳବନ ବିଦ୍ୟାଳୟ ସ୍ଥାପନା ହୋଇଥିଲା ସେହି ମୂଲ୍ୟବୋଧ ଉଦ୍ଦେଶ୍ୟକୁ ପୂରଣ କରିବା ଦିଗରେ ଆମକୁ କାମ କରିବାକୁ ହେବ ଏହା ଦ୍ୱାରା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଲାଲା ଲାଜପତ ରାୟଙ୍କ ଭଳି ମହାପୁରୁଷଙ୍କ ସ୍ୱପ୍ନ ପୂରଣ ହୋଇପାରିବ ଏହି ଅବସରରେ ଧର୍ମେନ୍ଦ୍ର ଲାଜପତ ଭବନ ପରିସରରେ ଲାଲା ଲାଜପତ ରାୟଙ୍କ ଏକ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ ସେ କହିଛନ୍ତି ଲାଲାଜୀ ଜଣେ ଯୁଗପୁରୁଷ ଭାବରେ ଭାରତର ସଭ୍ୟତା ଓ ସଂସ୍କାରରେ ବିଦ୍ୟମାନ ଦେଶର ସ୍ୱତନ୍ତ୍ରତା ପାଇଁ ସେ ନିଜର ସର୍ବସ୍ୱ ଦାନ କରିଦେଇଥିଲେ ଲୋକସେବାକ ମଣ୍ଡଳର ସ୍ଥାପନା ସମୟରେ ତାଙ୍କ ମନରେ ସମାଜ ଲୋକ କଲ୍ୟାଣ ଏବଂ ଭବିଷ୍ୟତର ଭାରତ ନିର୍ମାଣ କରିବାର କଳ୍ପନା ଥିଲା ଭାରତର ସବୁଠୁ ବଡ଼ ରାଷ୍ଟ୍ରୀୟ ନେତା ମଧ୍ୟରୁ ସେ ଥିଲା ଅନ୍ୟତମ দেশর শিক্ষাব্যবস্থা উপরে কাম করছেন সে বেদ আধারিত শিক্ষা ব্যবস্থার কল্পনা করে দেশে হাজার হাজার বর্ষ পর্যন্ত পরাধীন রক্ষাপি অইত্রিশ মশার মকাউলি শিক্ষাব্যবস্থা হয়েছিল সে সময় লাল রাজপত রায় উৎকমণি পণ্ডিত গোপবধ দাস ভুগজন্ম মিলিত ভাবে ভারতীয়তা আধারে শিক্ষার বিকল্প তেয়ারি করে উনিশশো কোড়িয়ে নগপুর কংগ্রেসে পণ্ডিত গোপবধ দাস ভাষা আধারিত ভারত গঠনর প্রস্তাব এখন সুখদ সংযোগ দুই হাজার কোড়িয়ে যে জাতীয় শিক্ষানীতি লাগুটি সেখানীয় মাতৃভাষায় শিক্ষাকে গুরুত্ব দিয়া যাই লোকসেবক মণ্ডল শিক্ষা অনেক মহত্বপূর্ণ কাম করছে আমার রাষ্ট্রীয় শিক্ষানীতি কৌশল বিকাশ এবং ক্রীড়া শিক্ষা সহ যোড় জোর দেসেবক মণ্ডল উভয় স্কুলক রাষ্ট্রবাদী বিচারধারা সহিত একবিংশ শতাব্দীরা আধুনিক শিক্ষার মন্দির নির্মাণ করা দায়িত্ব নেওয়া হব বলে কেন্দ্রমন্ত্রী ধর্মেন্দ্র কিন্তু